କେନ୍ଦ୍ରାପଡ଼ାର ବାରପଡ଼ିଆରେ ବିଜେପି ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ ନିଜ ଭାଷଣ। ତୁଳସୀ କ୍ଷେତ୍ରର ବଡ଼ ଠାକୁର ବଳଦେବଜୀଉଙ୍କ ଆଶୀର୍ବାଦ ନେଇ ନିଜ ବକ୍ତବ୍ୟ ଆରମ୍ଭ କରିଥିଲେ। ମୋଦି ମୋଦି ଧ୍ୱନିରେ କମ୍ପୁଥିଲା ସାରା ପଡ଼ିଆ। କେନ୍ଦ୍ରାପଡ଼ା ସର୍ବପୁରାତନ ପୌରପାଳିକା ହୋଇଥିଲେ ମଧ୍ୟ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଏବେ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। କ୍ଷମତା ଏବେ ରାଜ୍ୟ ସରକାରଙ୍କୁ ପାଗଳ କରିଦେଇଛି। କ୍ଷମତା ହାତେଇବା ପାଇଁ ଗୁଣ୍ଡାରାଜ ଚଳାଇଛନ୍ତି ଶାସକ ବିଜେଡ଼ି ଦଳ। ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି ବୋଲି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହ କେନ୍ଦ୍ରାପଡ଼ାର ବିକାଶ କିପରି ହୋଇପାରିବ ତାହା ନିଜ ବକ୍ତବ୍ୟରେ କହିଥିଲେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା, ଆଳିର ବିଜେପି ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ, ରାଜନଗରର ବିଧାନସଭା ପ୍ରାର୍ଥୀ ଅଲେଖ ଜେନା, ମହାକାଳପଡ଼ାର ବିଜେପି ପ୍ରାର୍ଥୀ ବିଜୟ ପ୍ରଧାନ, ସାଲେପୁର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ମାହାଙ୍ଗାର ଶାରଦା ପ୍ରଧାନ, ସରୋଜ ସାହୁ, ଗଗନ ସାହୁ, ହିମାଂଶୁ ପଣ୍ଡା, ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ପାଟକୁରା ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର ଏବଂ ଡକ୍ଟର ଦାମୋଦର ରାଉତ ନିଜ ବକ୍ତବ୍ୟରେ ଏହି ଓଡ଼ିଶା ସରକାର ବଦଳିବା ଦରକାର ବୋଲି ନାରା ଦେଇଥିଲେ ଏବଂ ସମସ୍ତ ଜନସାଧାରଣଙ୍କୁ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ରାଜ୍ୟରେ ବିଜେପି ସରକାର ଆସିଲେ ନୂତନ ନୂତନ ଯୋଜନା ସବୁ ଆୟୋଜନ କରାଯିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରାପଡ଼ାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।